ମହାଦୁର୍ନୀତି। ବଡ଼ ପୋଖରୀ କାମ ନାଁରେ ବଡ଼ ଘୁଟଲା, କାମ ନକରି ମିଛ ବିଲ୍ କରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ପୂର୍ବ ବିଜେଡି ସରକାର ବେଳେ କେଳେଙ୍କାରୀର ସାଂଘାତିକ ଅଭିଯୋଗ। ମନରେଗା ନାଁରେ ହରିଲୁଟର ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କୁଲଡା ପଞ୍ଚାୟତରୁ। ପୂର୍ବ ସରକାର ବେଳେ ବଡ଼ ପୋଖରୀ ପୁନରୁଦ୍ଧାର, ଉନ୍ନତିକରଣ, ଦୁଗ୍ଧ ନିର୍ମାଣ, ବୃକ୍ଷରୋପଣ ପାଇଁ ବିଭିନ୍ନ ଯୋଜନାରେ ଆସିଥିଲା ଲକ୍ଷାଧିକ ଟଙ୍କା। କାମ ସେତେଟା ହୋଇନାହିଁ, ହେଲେ ମିଥ୍ୟା ବିଲ୍ କରି ଟଙ୍କା ଚଳୁ କରାଯାଇଛି। ଆଉ ଯେଉଁ କିଛି କାମ ହୋଇଛି ତାକୁ ମେସିନ୍ ଦ୍ୱାରା କରାଯାଇଛି। ହେଲେ ଅଣଶ୍ରମିକଙ୍କ ଖାତାକୁ 19 ଲକ୍ଷରୁ ଅଧିକ ଟଙ୍କା ପଠାଇ ହଡ଼ପ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗୋଟିଏ ପୋଖରୀ ପାଇଁ 3-3 ଫଳକ ଲାଗିଛି। ଫଳକରେ ଲେଖା ଅଛି 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ତୁଠ ନିର୍ମାଣ ପାଇଁ ଆସିଥିଲା 2,50,000 ଟଙ୍କା। ପୋଖରୀ ଗୁଡ଼ାରେ ବୃକ୍ଷରୋପଣ ନାଁରେ 2023-24 ଆର୍ଥିକ ବର୍ଷରେ 1,32,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2022-23 ଆର୍ଥିକ ବର୍ଷରେ ପୋଖରୀର ଉନ୍ନତିକରଣ ପାଇଁ ପଞ୍ଚମ ରାଜ୍ୟ ଅର୍ଥ କମିଶନରେ 2,00,000 ଟଙ୍କା ଆସିଛି। ପୋଖରୀର ପରୀକ୍ଷଣ, ସୁରକ୍ଷା, ଉନ୍ନତିକରଣ ପାଇଁ 6,00,000ରୁ ଅଧିକ ଟଙ୍କା ଆସିଛି। ଗୋଟିଏ ପୋଖରୀକୁ ଦେଖାଇ ବିଭିନ୍ନ ଯୋଜନାରେ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ। ଘରକୁ ପାଣି ନାହିଁ, କୋଉ ଘରକୁ ପାଣି ନାହିଁ, ଆଜ୍ଞା ବନ୍ଧକୁ ସାନମଣ୍ଡ କରାଗଲା, ପୋଲରେ ଲାଇଟ୍ ନାହିଁ, ଗରିବ ମୂଲିଆ ଖଟିଆ ହେଇଗଲେ ଆମ କୋଳ ପଞ୍ଚାୟତ ଅଳିଆ ବଜାରରେ ପରିପୂର୍ଣ୍ଣ। ପୋଖରୀ ଦେଖୁଛି, ଆପଣ ଦେଖିଲେ ଆଜ୍ଞା, ପୋଖରୀ ତ କିଛି ନାହିଁ, ପୋଖରୀ ଯାଇକି ଖାଲି ଘୁଷୁରୀ ମରିଯା ଆଜ୍ଞା, ଗଲେ ଦୁର୍ଗ ନେଉଛି, ପଡ଼ିଯାଉଛନ୍ତି, ଯିଏ ଗଲା ଟୋଟୋ ତିଆରି ହେଇନି ନା, ଟୋଟୋ ଖାଲି ବିଲ୍ ଆଜ୍ଞା ହେଇଛି। ବହୁତ ଟଙ୍କା ତ ଖର୍ଚ୍ଚ ହେଇଛି, କିନ୍ତୁ ଏହା ଦୁଇଟା ବିଲ୍ କରି ସେମାନେ ପୟା ଖାଇଛନ୍ତି, ଅମୃତ ସରୋବର ଆଉ ବଡ଼ବନ୍ଧ ଦୁଇଟା ନାଁରେ ବିଲ୍ ହେଇଛି। ଆଉ କାମ ତ ବହୁତ ନିମ୍ନ ମାନ ରହିଛି, ଯାହା ଦୁର୍ନୀତି ସବୁ କରିକି ଖାଇଛନ୍ତି ଆଉ। ବନ୍ଧଟା ବିରାଟ ବନ୍ଧ ଥିଲା, ତାକୁ ସଂକୀର୍ଣ୍ଣ କରିଦେଇଛନ୍ତି, କାମ ଆହୁରି କମ୍ପ୍ଲିଟ୍ ହେଇନି କିନ୍ତୁ ବିଲ୍ ହେଇଗଲାଣି, ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ଆମେ ଚାହୁଁଛୁ। ପୋଖରୀର ଉନ୍ନତିକରଣ ପାଇଁ ଆସିଥିବା ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର କାମ କେବଳ କାଗଜ କଲମରେ ହୋଇଛି। କାହିଁକି ନା ଦେଖନ୍ତୁ, ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ପରେ ବି ପୋଖରୀର ପାଣି ଓ ଚତୁର୍ଥିକ ଅପରିଷ୍କାର ହୋଇ ରହିଛି। କାମ ଚଳ ଭାବେ JCB ମେସିନରେ ଅଳ୍ପ କିଛି ମାଟି ଖୋଳି ଦେଇ କାମ ସାରି ଦିଆଯାଇଛି। ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ବହୁତ ଜିନିଷ ଆଧାର ପ୍ରଦାନ ଆସିଥିଲା, କିନ୍ତୁ କୌଣସି ଜିନିଷ ବନ୍ଧରେ ହେଇନି। ବହୁତ ଟଙ୍କାର ହରିଲୁଟ ହେଇଛି, ଗୋଟେ ଫଳକ ମରା ହେଇଛି ବଡ଼ ବନ୍ଧ ନାଁରେ, ଗୋଟେ ଫଳକ ମରା ହେଇଛି, ଆଉ ଗୋଟେ ମାନେ ଅମୃତସର ନାଁରେ ଗୋଟେ ଫଳକ ମରା ହେଇଛି। ଲୋକ କନଫ୍ୟୁଜ୍ ହେଉଛନ୍ତି ଯେ କେତେ ଟଙ୍କା ଆସିଛି, କ'ଣ ହେଇଛି, ଆର ପଇସା ମାନେ କାମ ହେଇଛି କି ନାହିଁ, କାମ ଏତିକି ଟଙ୍କାର କାମ ହେଇଛି, କିନ୍ତୁ ଯାହା ଆମେ ଶୁଣିବା ପାଉଛୁ ବହୁତ ଟଙ୍କା ଆସିଛି, ଅନୁଦାନ ଆସିଛି, କିନ୍ତୁ ତା ହିସାବରେ ବନ୍ଧର କାମ କିଛି ହେଇନି। ଆମେ ପିଲାବେଳୁ ଜାଣିଛୁ ଇଏ ବଡ଼ ବନ୍ଧ, ବଡ଼ ବନ୍ଧ ଛୋଟ ବନ୍ଧ କରିଦେଲେ, ତାପରେ ଯେଉଁ ପାଣି ଦୁର୍ଗନ୍ଧ ହେଉଛି କୌଣସି ଲୋକ ବ୍ୟବହାର କରିପାରୁନାହାନ୍ତି, ତାପରେ ଯେଉଁ ରାସ୍ତାରେ ଯାଉଛନ୍ତି ଲୋକ ବି ଟବାଲ ଘୋଡ଼ି ହେଇକି ଯାଉଛନ୍ତି, ମାନେ ଏମିତି ଦୁର୍ଗନ୍ଧ ହେଉଛି, ତାପରେ ଲକ୍ଷ ଲକ୍ଷ ଟଙ୍କା ମାନେ ଦୁର୍ନୀତି କରିକି ଖାଇସାରିଲେଣି, ମାନେ ଆର ତଦାରଖ ନିଅନ୍ତୁ। ଏଇ ଉପରେ ଆମେ ଡିଟେଲ ଇନକ୍ୱାରି କରିବୁ, ଯଦି ଏନର୍ଜିସ୍ର କିଛି କାମ ହେଇଛି କି ନାହିଁ, ତା ସହିତ ଆମ GPDP ର କିଛି କାମ ହେଇଛି କି ନାହିଁ, ଡିଟେଲ ଇନକ୍ୱାରି କରିବୁ। ତାପରେ କେତେ କାମ ହେଇଛି ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆମେ ନିର୍ଦ୍ଦେଶ ଦେବୁ, ସେ ଡିଟେଲ ଦେଲାପରେ ଆମେ ଇନକ୍ୱାରି କରିବୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବଡ଼ ପୋଖରୀରେ ବଡ଼ ଦୁର୍ନୀତି, ମନରେଗା ଯୋଜନାରେ ପୋଖରୀର ଉନ୍ନତିକରଣ, ତୁଠ ନିର୍ମାଣ ଓ ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଛି। ଏଭଳି ଅଭିଯୋଗ ପରେ ଭଞ୍ଜନଗର ଉପଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଦେଖିବାର ରହିଲା କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଗ୍ରହଣ କରାଯାଉଛି। ଭଞ୍ଜନଗର କୁଲାଡରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।